ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଓଡ଼ିଆର ଜାତୀୟ ପର୍ବ ଓ ଧାର୍ମିକ ପର୍ବ ବିଷୟରେ ଜାଣିବା। ଜାତୀୟ ପର୍ବ କ'ଣ ନା ଗାନ୍ଧୀ ଜୟନ୍ତୀ, ଦୁଇରେ ହେଉଛି ସ୍ୱାଧୀନତା ଦିବସ, ଏଗୁଡ଼ା ସବୁ ଜାତୀୟ ପର୍ବରେ ଯାଉଛି। ଗଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ, ଏଇ ପାଞ୍ଚଟା ହେଉଛି କ'ଣ ନା ଜାତୀୟ ପର୍ବରେ ଯାଉଛି। ଆଉ ଗୋଟେ ହେଉଛି ଧାର୍ମିକ ପର୍ବ କ'ଣ ନା ହୋଲି। ହୋଲିରେ ଆମେ ଏଇଟା ହେଉଛି ଧାର୍ମିକ ପର୍ବ ଯାଉଛି। ହୋଲିରେ ଆମେ କ'ଣ କହୁଛେ? ଏଇଟା ହୋଲିଟାକୁ ରଙ୍ଗର ପର୍ବ ବୋଲି କୁହାଯାଏ। ଦୁଇରେ ହେଲା ଦୀପାବଳି। ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ। ଦୀପାବଳି ଦିନ ରାମ ଅଯୋଧ୍ୟାକୁ ରାବଣକୁ ମାରି ଅଯୋଧ୍ୟାକୁ ଫେରିଥିଲେ ବୋଲି ସେଦିନ ଦୀପାବଳି ପର୍ବଟା ପାଳନ କରାଯାଏ। ରାମନବମୀ ଗୋଟେ ଧାର୍ମିକ ପର୍ବ, ଜନ୍ମାଷ୍ଟମୀ ଗୋଟେ ଧାର୍ମିକ ପର୍ବ, ଦୁର୍ଗା ପୂଜା ବି ଗୋଟେ ଧାର୍ମିକ ପର୍ବ, ସରସ୍ୱତୀ ପୂଜା ଧାର୍ମିକ ପର୍ବ, ଆଉ ଗଣେଶ ପୂଜା ମଧ୍ୟ ଗୋଟେ ଧାର୍ମିକ ପର୍ବ। ଏଇସବୁ ଗଲା ଧାର୍ମିକ ପର୍ବରେ। ଆଉ ଏଇଟା ହେଲା ଏଇ ଯେଉଁ ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ, ଏଇଟା ହେଲା କ'ଣ? ଏଇଟା ହେଲା ଜାତୀୟ ପର୍ବରେ ଗଲା। ଗାନ୍ଧୀ ଜୟନ୍ତୀଟା ଅକ୍ଟୋବର 2, ସ୍ୱାଧୀନତା ଦିବସ ଅଗଷ୍ଟ 15 ଅଗଷ୍ଟ, ଗଣତନ୍ତ୍ର ଦିବସ 26 ଜାନୁଆରୀ, ଗୁରୁ ଦିବସ 5 ସେପ୍ଟେମ୍ବର, ଶିଶୁ ଦିବସ 14 ନଭେମ୍ବର। ହେଲା ଏଇଟା ଏଇ ଡେଟ୍ର ସବୁ ଫିକ୍ସ, କିନ୍ତୁ ଏହାର ଡେଟ୍ ନଥାଏ। ଏଇଟା ସେଇ ମାସରେ କେଉଁ ଦିନ ଗୋଟେ ପଡ଼େ। ଏଇଟା ହେଲା ସବୁ ଏଇଟା ଜାତୀୟ ପର୍ବ ମାନେ ତାର ଗୋଟେ ଡେଟ୍ ଫିକ୍ସ, ସେ ସେଇ ମାସର ପ୍ରତିଦିନ ସେଇଦିନ ଆସିବ। ଗୁରୁ ଦିବସଟାକୁ ଆମେ କ'ଣ ପାଳନ କରୁ ନା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନଟାକୁ ଆମେ ଗୁରୁ ଦିବସ ଭାବେ ପାଳନ କରାଯାଏ। ଏଇଟା ହେଉଛି ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସରେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ତ ଗାନ୍ଧୀଙ୍କର ଜନ୍ମଦିନରେ ପାଳନ କରାଯାଏ। ଗାନ୍ଧୀ ଯେହେତୁ ଆମ ଜାତିର ପିତା, ତାଙ୍କ ଜନ୍ମଦିନଟାକୁ ଗାନ୍ଧୀ ଜୟନ୍ତୀ ବୋଲି କୁହାଯାଏ। ସ୍ୱାଧୀନତା ଦିବସ ଆମେ ଯେହେତୁ ସେଦିନ ଫ୍ରିଡ଼ମ୍ ହେଇଥିଲେ, ସ୍ୱାଧୀନ ପାଇଥିଲେ, ପରାଧୀନରୁ ସ୍ୱାଧୀନ ହୋଇଥିଲେ, ସେଟାକୁ ଆମେ ମନେ ରଖିବା ପାଇଁ ସ୍ୱାଧୀନତା ଦିବସ ହେଲା। ଗଣତନ୍ତ୍ର ଦିବସ କ'ଣ ନା ସେଇଦିନ ଆମର ଆଇନ ପ୍ରଣୟନ କରାଗଲା, ଏଇ ଆଇନ ଆମର ପ୍ରଚଳନ କରାଯିବ। ଏଇସବୁ ତ ଗଲା ଧାର୍ମିକ ପର୍ବରେ। ହୋଲି, ଦୀପାବଳି, ରାମନବମୀ, ଜନ୍ମାଷ୍ଟମୀ, ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ଏଇସବୁ ଗଲା ଧାର୍ମିକ ପର୍ବରେ। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।